ପର୍ଯ୍ୟଟନ ହେଉଛି ଅର୍ଥନୀତିର ଏକ ମୂଳ ସୂତ୍ର। ପର୍ଯ୍ୟଟନ ଦ୍ୱାରା ଅର୍ଥନୀତିର ବିକାଶ ସମ୍ଭବ ହେବ ତାହା ଅନେକ ଜାଗାରେ ପ୍ରମାଣିତ ହୋଇଛି, ଏବଂ ପର୍ଯ୍ୟଟନ ଅର୍ଥନୀତିକୁ ତ୍ୱରାନ୍ୱିତ କରିବା ଏବଂ ଗ୍ରସ୍ ଡୋମେଷ୍ଟିକ୍ ପ୍ରଡ଼କ୍ଟର ଗ୍ରୋଥ୍ ରେଟ୍କୁ ବଢ଼େଇବାରେ ପର୍ଯ୍ୟଟନ ଏକ ମୁଖ୍ୟ ଭୂମିକା ଗ୍ରହଣ କରିଛି ଅନେକ ଦେଶରେ, ଆମ ରାଜ୍ୟରେ ମଧ୍ୟ। ତେଣୁ ମୁଁ ଆଶା କରୁଛି ଯେ ଓଡ଼ିଶାରେ ପର୍ଯ୍ୟଟନ କ୍ଷେତ୍ରକୁ ଯଦି ପ୍ରୋତ୍ସାହନ ଦିଆଯାଏ, ସହଯୋଗ କରାଯାଏ, ନୀତି ନିର୍ଦ୍ଧାରଣ କରାଯାଏ ସ୍ପଷ୍ଟତା ସହିତ, ପର୍ଯ୍ୟଟନ ଶିଳ୍ପ ଓଡ଼ିଶାର ଅର୍ଥନୀତିକୁ ଅଧିକ ସୁଦୃଢ଼ କରିବା ପାଇଁ ସକ୍ଷମ ହୋଇପାରିବ। ଗ୍ରାମୀଣ ପର୍ଯ୍ୟଟନର ବିକାଶ କରିବା ପାଇଁ ହେଲେ କେବଳ ସରକାରଙ୍କର ଯେ ଏଥିରେ ଭୂମିକା ପ୍ରଚାର ପ୍ରସାର ପାଇଁ ଅଛି ତା ନୁହେଁ, ସାଧାରଣ ଲୋକଙ୍କର ବି ଅଛି, ଏବଂ ଯେଉଁ ମିଡ଼ିଆ ସଂସ୍ଥାମାନେ ରହିଛନ୍ତି ସେମାନଙ୍କର ଭୂମିକା ମଧ୍ୟ ଅଛି, ଆଉ ଯେତେ ଟ୍ରେଡ଼ ବଡ଼ି ଅଛି ସେମାନଙ୍କର ବି ଭୂମିକା ରହିଛି। ଗ୍ରାମୀଣ ପର୍ଯ୍ୟଟନର ବିଶେଷତା ହେଉଛି ଯେ ଯେଉଁ ପର୍ଯ୍ୟଟକ ଗ୍ରାମୀଣ ଅଞ୍ଚଳ ଭ୍ରମଣରେ ଆସନ୍ତି ସେମାନେ ଯେଉଁ ଅନୁଭୂତି ନେଇ ଯାଆନ୍ତି ତାହା ଅନ୍ୟ ଟୁରିଜିମ୍ ଡେଷ୍ଟିନେସନର ଅନୁଭୂତିରୁ ସେତିକି ସେମାନେ ଆନନ୍ଦିତ ହୋଇପାରନ୍ତିନି। ତେଣୁ ଗ୍ରାମୀଣ ପର୍ଯ୍ୟଟନ ଯେଉଁମାନେ ଯାଆନ୍ତି ସେମାନେ ଅଧିକା ଦିନ ରହନ୍ତି, ଲୋକଙ୍କ ସହିତ ଭାବ ଆଦାନ ପ୍ରଦାନ କରନ୍ତି, କଳା ସଂସ୍କୃତି ବିଷୟରେ ସେମାନେ ଜାଣିପାରନ୍ତି, ଏବଂ ତାକୁ ପ୍ରଚାର ପ୍ରସାର କରିବା ପାଇଁ ହେଲେ ଆମକୁ ଗ୍ରାମୀଣ ପର୍ଯ୍ୟଟନ ବିଷୟରେ ଏକ ୱେବସାଇଟ୍ ତିଆରି କରାଯାଇପାରିବ। ଅନେକ ଗ୍ରାମଗୁଡ଼ିକୁ ଗ୍ରାମର କଳା ସଂସ୍କୃତି ଐତିହ୍ୟ ପରମ୍ପରା ଗୁଡ଼ିକୁ ପ୍ୟାକେଜିଂ କରିବାକୁ ପଡ଼ିବ, ତା ପାଇଁ ସ୍ୱତନ୍ତ୍ର ୱେବସାଇଟ୍ କରାଯାଇପାରିବ, ଭିଲେଜ୍ କମିଟି କରାଯାଇପାରିବ, ଭିଲେଜ୍ ଡେଭଲପମେଣ୍ଟ କମିଟି, ରୁରାଲ୍ ଟୁରିଜିମ୍ ଡେଭଲପମେଣ୍ଟ କମିଟି, ସେହି ମାଧ୍ୟମରେ ପର୍ଯ୍ୟଟନ ଗ୍ରାମୀଣ ପର୍ଯ୍ୟଟନର ବିକାଶ କରାଯାଇପାରିବ। କିନ୍ତୁ ମୁଁ ତା ଦେହରେ ଟିକିଏ ମୋର ଉଣା ଅଛି ଗ୍ରାମୀଣ ପର୍ଯ୍ୟଟନର ବିକାଶ କରିବା ପାଇଁ, ଯେ ଗ୍ରାମୀଣ ପର୍ଯ୍ୟଟନକୁ ଆମେ ସମ୍ପୂର୍ଣ୍ଣ ଭାବରେ ସବୁ ପ୍ରକାର ଟୁରିଷ୍ଟଙ୍କୁ ଖୋଲିଦେବାଟା ଅନୁଚିତ। ଯେଉଁ ଟୁରିଷ୍ଟଙ୍କର ଇଚ୍ଛାଶକ୍ତି ଅଛି ସେହିମାନଙ୍କୁ ଆମେ ଯଦି ଉତ୍ସାହିତ କରିବା ସେମାନେ ଗ୍ରାମୀଣ ପର୍ଯ୍ୟଟନର ଉପଭୋଗ କରିପାରିବେ ଏବଂ ଗ୍ରାମୀଣ ଅଞ୍ଚଳ ଅର୍ଥନୀତି ସାମାଜିକ କ୍ଷେତ୍ରରେ ଲାଭାନ୍ୱିତ ହୋଇପାରିବେ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।